35 ବର୍ଷ ଶାସନରେ ବିଜେଡି ସରକାର କୌଣସି ଏଠି ପରିବର୍ତ୍ତନ କିଛି ପିପିଲରେ ହେଇପାରିଲା ନାହିଁ କି କୌଣସି ବିକାଶ ବି କଲେ ନାହିଁ, କିନ୍ତୁ ଆମେ ଚାହୁଁଛୁ ଏଣିକି ପରିବର୍ତ୍ତନ ଟିକୁ ଭାଇକୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିବୁ। କ'ଣ କ'ଣ ସବୁ ସମସ୍ୟା ରହିଛି ଆପଣ କହନ୍ତୁ? ସମସ୍ୟା ତ ଆଜ୍ଞା ବଡ଼ ଭାଇ କହିଲେ ଯାହା ସେଇ ମୁହଁରେ ସେଇ ଗୋଟିଏ କଥା, କୌଣସି ଗୋଟେ ବସ୍ ଷ୍ଟାଣ୍ଡ ହେଇପାରୁନି, ଗୋଟେ ବଡ଼ ଶୌଚାଳୟ ହେଇପାରୁନି, ଗୋଟେ ବାହାର ଟୁରିଷ୍ଟ ଆସି ଗୋଟେ ଶୌଚାଳୟ ହେଇପାରୁନି, ଏମିତି ସବୁ ସମସ୍ୟା ଅଛି ଆଉ ବହୁତ ପ୍ରକାର ସମସ୍ୟା ଅଛି କହିଲେ ନ ସରେ ସେଇଟା। ତ ଆମେ ଚାହୁଁଛୁ ପରିବର୍ତ୍ତନ ରିକୁ ଭାଇକୁ ଭୋଟ ଦେଇକି। ଆଚ୍ଛା, ତଥାପି ଯଦି ଆଉ ଗୋଟେ ସମ୍ମାନ କଥା ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଜଣେ କିଛି ପରିବର୍ତ୍ତନ କିଛି କରୁନଥିଲା, ଆପଣଙ୍କ ଅଞ୍ଚଳର ବିକାଶ କରୁନଥିଲା, ତେବେ 30 ବର୍ଷ ଧରି କେଉଁଭଳି କେମିତି ସେ ନିର୍ବାଚିତ ହେଇ ଆସିଥିଲେ? 30 ବର୍ଷ ଆଜ୍ଞା କ'ଣ, ସେତେବେଳେ ତ ଥିଲା ଗୋଟେ ତାଙ୍କର ଶାସନ ଥିଲା, ଗୋଟେ ଡରେଇକି ଧମକେଇ ନା ଗୋଟେ ଭୋଟ ନେଉଥିଲେ, ଏମିତି କରିକି ସେ ଗୋଟେ ଶାସନ ରାଜ୍ୟ ଚଲେଇଥିଲେ ଆଉ କ'ଣ। ତାହେଲେ ଆପଣ କ'ଣ କହୁଛନ୍ତି ଏଥର ପରିବର୍ତ୍ତନ ନିଶ୍ଚିତ? ନିଶ୍ଚିତ, ରିକୁ ଭାଇ ଜିନ୍ଦାବାଦ, ପଦ୍ମଫୁଲ କ'ଣ ଆଶାବାଦୀ? ବହୁତ ଆଶାବାଦୀ ଅଛି, ଏଥର ବହୁତ ପରିବର୍ତ୍ତନ ନିଶ୍ଚିତ ହେବ। ସେମାନେ 35 ବର୍ଷ ଶାସନ କରିଛନ୍ତି, ଆମେ ଚାହୁଁଛୁ 35 ମାସ ସମୟ ନେଇଛନ୍ତି ରିକୁ ପଟ୍ଟନାୟକ, 35 ମାସ ଭିତରେ ତାଙ୍କୁ ଆମେ ନିଶ୍ଚିତ ଆମେ ଜିତେଇବୁ, ଜିତିଲା ବାଦରେ ତାପରେ ଆମେ ଆଗାମୀ 5 ବର୍ଷକୁ ଆମେ ନିଶ୍ଚିତ ରିକୁ ଭାଇକୁ ଜିତେଇବୁ।